ସୁପ୍ରଭାତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ତୁମମାନଙ୍କର ପରିବେଶ ବହିର ଆମ ଖାଦ୍ୟ ବିଷୟଟିକୁ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ଆମ ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ ଏବଂ ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସଦାସର୍ବଦା ସେମାନଙ୍କର କାର୍ଯ୍ୟ କରିଥାନ୍ତି। ତୁମେମାନେ ଜାଣିଛ କି ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ତାଙ୍କର କାର୍ଯ୍ୟ କରିବା ପାଇଁ ଶକ୍ତି କେଉଁଠାରୁ ପାଇଥାନ୍ତି? ଏହା ଆମେ ଖାଉଥିବା ଖାଦ୍ୟରୁ ହିଁ ମିଳିଥାଏ। ଆମେ ପ୍ରତ୍ୟେକ ଦିନ ଅନେକ ପ୍ରକାରର ଖାଦ୍ୟ ଖାଇଥାଉ। ସେଗୁଡ଼ିକ ହେଲା ଭାତ, ଡାଲି, ରୁଟି, ଚୁଡ଼ା, ସୁଜି, ବିଭିନ୍ନ ପ୍ରକାରର ପନିପରିବା, ବିଭିନ୍ନ ପ୍ରକାରର ଫଳ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ପିଲାମାନେ, କୌଣସି ଗୋଟିଏ ପ୍ରକାରର ଖାଦ୍ୟ ଆମ ଶରୀରର ଆବଶ୍ୟକତାକୁ ପୂରଣ କରିପାରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିଥାଏ। କିଛି ଖାଦ୍ୟ ଆମକୁ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ କିଛି ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାରର ଉପାଦାନ ବା ଖାଦ୍ୟସାର ଥାଏ। ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତା'ର ନାମ ଅନୁଯାୟୀ ଖାଦ୍ୟଟିକୁ ସେହି ଜାତୀୟ ଖାଦ୍ୟ ବୋଲି କହିଥାଉ। ଏହାର ଅର୍ଥ ଖାଦ୍ୟରେ ଥିବା ଆବଶ୍ୟକୀୟ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଖାଦ୍ୟସାର ବା ପୋଷକ ଦୃଷ୍ଟିରୁ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା 1 ଶ୍ୱେତସାର, 2 ସ୍ନେହସାର, 3 ପୁଷ୍ଟିସାର, 4 ଜୀବସାର, 5 ଧାତବ ଲବଣ, 6 ଜଳ। ପିଲାମାନେ, ଏହି ସମସ୍ତ ଖାଦ୍ୟସାର ଗୁଡ଼ିକୁ ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ ଏବଂ ଏହି ଖାଦ୍ୟସାର ଗୁଡ଼ିକ ଆମ ଶରୀରକୁ କିପରି ସାହାଯ୍ୟ କରିଥାନ୍ତି, ସେ ବିଷୟରେ ଆଜି ଆମେ ସଂକ୍ଷେପରେ ଆଲୋଚନା କରିବା। ପ୍ରଥମେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବା। ଶ୍ୱେତସାର, ଆମେ ସାଧାରଣତଃ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇଥାଉ। ଏଥିମଧ୍ୟରୁ କିଛି ଖାଦ୍ୟ ଆମ ପାଟିକୁ ମିଠା ଲାଗିଥାଏ। ମିଠା ଲାଗୁଥିବା ଖାଦ୍ୟ ଗୁଡ଼ିକ ହେଲା ଭାତ, ରୁଟି, ଚୁଡ଼ା, ଚିନି, ଗାଜର, କନ୍ଦମୂଳ, ଆଳୁ, ମକା, କଦଳୀ ଇତ୍ୟାଦି। ପିଲାମାନେ, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତେଣୁ ଏହିସବୁ ଖାଦ୍ୟ ଗୁଡ଼ିକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିବା। ବୁଝିପାରିଲ ନା? ଏବେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟର ଉପକାର ବିଷୟରେ ଜାଣିବା। ଏହାର ଅର୍ଥ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରର କ'ଣ ଉପକାର କରେ? ପ୍ରଥମତଃ, ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ଏହାର ଅର୍ଥ ଆମ ଶରୀରରେ ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଗଠନରେ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ସାହାଯ୍ୟ କରେ। ଦ୍ୱିତୀୟତଃ, ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏବେ ଆମେ ସ୍ନେହସାର ବିଷୟରେ ଆଲୋଚନା କରିବା। ସ୍ନେହସାର, ପ୍ରତିଦିନ ଆମେ ଖାଉଥିବା ଖାଦ୍ୟ ମଧ୍ୟରୁ କିଛି ଖାଦ୍ୟ ଆମ ହାତକୁ ତେଲିଆ ଲାଗିଥାଏ, ଯେମିତିକି ଘିଅ, ନଡ଼ିଆ, ଦହି, ରାବିଡ଼ି, ବିଭିନ୍ନ ପ୍ରକାରର ମଞ୍ଜିରୁ ବାହାରିଥିବା ତେଲ ଇତ୍ୟାଦି। ପିଲାମାନେ, ଜାଣିଛ ନା ହାତକୁ ତେଲିଆ ଲାଗୁଥିବା ଖାଦ୍ୟରେ ପ୍ରଚୁର ପରିମାଣରେ ସ୍ନେହସାର ଥାଏ। ତେଣୁ ଏହିସବୁ ଖାଦ୍ୟ ଗୁଡ଼ିକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିବା। ଏବେ ଆମେ ସ୍ନେହସାର ଜାତୀୟ ଖାଦ୍ୟର ଉପକାର ବିଷୟରେ ଜାଣିବା। ଏହାର ଅର୍ଥ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରର କ'ଣ ଉପକାର କରେ? ପ୍ରଥମତଃ, ଏହା ଆମ ଶରୀରକୁ ଚିକ୍କଣ ରଖିଥାଏ। ଦ୍ୱିତୀୟତଃ, ଏହା ଆମ ଶରୀରର ସୁନ୍ଦରତାକୁ ବୃଦ୍ଧି କରିଥାଏ। କିନ୍ତୁ ପିଲାମାନେ, ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ପରିମାଣରେ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବା ଉଚିତ, କାହିଁକି ନା ଯଦି ଜଣେ ବ୍ୟକ୍ତି ଅଧିକ ପରିମାଣରେ ସ୍ନେହସାରଯୁକ୍ତ ଖାଦ୍ୟ ଖାଏ, ତାହେଲେ ତାହା ଆମ ଶରୀରରେ ହଜମ ହୋଇପାରେ ନାହିଁ, ଶରୀର ଜମାଟ ବାନ୍ଧି ରହିଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମେଦବହୁଳ ନାମକ ରୋଗ ସୃଷ୍ଟି କରିଥାଏ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଅନ୍ୟ ଖାଦ୍ୟସାର ଗୁଡ଼ିକ ବିଷୟରେ ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଶା କରେ ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।